ଦରଦୀ ଦୟାଲଙ୍କର ପାଦ ପଙ୍କଜରେ ଶତକୋଟି ପ୍ରଣାମ ନିବେଦନ କରି ପ୍ରତି ପ୍ରତ୍ୟେକଙ୍କର ଇଷ୍ଟମୟ ସୁଦୀର୍ଘ ନିରାମୟ ଜୀବନଯାପନ କାମନା କରେ। ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକଙ୍କ ଚରଣରେ ମୋର ବିନମ୍ର ଶତକୋଟି ପ୍ରଣାମ। ମୋର ଏହି ଭିଡ଼ିଓଟି ଦେଖୁଥିବା ସମସ୍ତ ମାଆ ଭାଇ ଛୋଟ ବଡ଼ ପିଲାମାନଙ୍କୁ ମୋର ଆନ୍ତରିକ ପ୍ରୀତିପୂର୍ଣ୍ଣ ରାୟ ଏବଂ ଜୟଗୁରୁ ସମସ୍ତଙ୍କୁ ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। ଆଜି ଆପଣମାନଙ୍କ ପାଇଁ ଆଉ ଗୋଟିଏ ସୁନ୍ଦର ବିଷୟବସ୍ତୁ ନେଇ ଆସିଛି। ଆଶା କରେ ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ, ଆପଣଙ୍କର ନିଶ୍ଚୟ କିଛି କାମରେ ଆସିବ, ନିଶ୍ଚୟ ମନରେ ପବିତ୍ରତା ଆସିବ। ତ ଆଉ ଡେରି କରିବାନି, ଭିଡ଼ିଓକୁ ଯିବା। ଭିଡ଼ିଓକୁ ଯିବା ପୂର୍ବରୁ ୟୁନିକ୍ କ୍ରିଏଟର୍ ମମତା ରାଣୀ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ସ୍ୱାଗତ ଜଣାଉଛି। ପ୍ରକୃତରେ ଆଜିର ବିଷୟବସ୍ତୁ ହେଉଛି ନାରୀର ସଦ୍ଗୁଣ। ପ୍ରକୃତରେ ଗୋଟେ ପବିତ୍ର ଏବଂ ପତିବ୍ରତା ନାରୀ ପାଖରେ ବା ସତୀ ନାରୀ ପାଖରେ କେତୋଟି ସଦ୍ଗୁଣ ରହିବା ନିହାତି ଦରକାର। ନାରୀ ହେଉଛି ଈଶ୍ୱରଙ୍କର ଅନନ୍ୟ ଏବଂ ସର୍ବଶ୍ରେଷ୍ଠ ସୃଷ୍ଟି। ଭାରତୀୟ ଆର୍ଯ୍ୟ ସଂସ୍କୃତି ନାରୀ ଜାତିକୁ ଅତି ଉଚ୍ଚ ସ୍ଥାନରେ ସ୍ଥାନିତ କରିଛି। ସତୀ, ସାଧ୍ୱୀ ଏବଂ ପତିବ୍ରତା ନାରୀମାନେ ହିଁ ସମସ୍ତ ଜଗତକୁ ଧାରଣ, ପାଳନ, ପୋଷଣ ଏବଂ ଉଦ୍ଧାର କରିପାରନ୍ତି। ଆମେ ବର୍ତ୍ତମାନ ଜାଣିବା ଯେ ପ୍ରକୃତରେ ସତୀ ଧର୍ମରେ ପ୍ରତିଷ୍ଠିତ ନାରୀମାନଙ୍କ ପାଖରେ କେଉଁ କେଉଁ ସଦ୍ଗୁଣ ରହିବା ଉଚିତ ବା କେଉଁ କେଉଁ ସଦ୍ଗୁଣରେ ସେମାନେ ଭୂଷିତ ହେବା ଆବଶ୍ୟକ, ସେ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ। ଗୋଟେ ସତୀ ନାରୀର ପ୍ରଥମ କଥା ହେଉଛି ସ୍ୱାମୀନିଷ୍ଠା। ପତିବ୍ରତା ନାରୀର ସ୍ୱାମୀନିଷ୍ଠା ହେଉଛି ପ୍ରଥମ ପ୍ରଧାନ ସୋପାନ। ନାରୀ ଆସକ୍ତି ବା ଟାଣ ଥାଏ ତା'ର ସ୍ୱାମୀ ଆଉ ସନ୍ତାନ ନିକଟରେ। ପ୍ରତ୍ୟେକ ସତୀ ନାରୀ ପାଖରେ ଥାଏ ସନ୍ତାନ ଠାରୁ ସ୍ୱାମୀ ପ୍ରତି ଟାଣ ବା ଆକର୍ଷଣ ଅଧିକ। ଏଥିରେ ସନ୍ତାନ ପ୍ରତି ଉପେକ୍ଷା ହୁଏ ନା, ବରଂ ଗଭୀର ଭାବେ ଉତ୍ସାହର ସହିତ ସନ୍ତାନକୁ ଲାଳନ ପାଳନ କରେ। ସତୀ ନାରୀର ସ୍ୱାମୀ ହିଁ ତା'ର ଅସ୍ତିତ୍ୱ, ସ୍ୱାମୀ ବ୍ୟତୀତ ସେ କିଛି ହିଁ ଜାଣେ ନା। ପତିପରାୟଣା, ଗୋଟେ ସତୀ ନାରୀ ବା ପତିବ୍ରତା ନାରୀ ପାଖରେ ପତିପରାୟଣା ରହିବା ନିହାତି ଦରକାର। ପତି ଯାହାର ସର୍ବଶ୍ରେଷ୍ଠ ବରଣୀୟ ବା ଏକାନ୍ତ ପ୍ରାର୍ଥନୀୟ, ଯାହାର ସାଧନା କେବଳ ସ୍ୱାମୀକୁ ସର୍ବତୋ ଭାବରେ ଗ୍ରହଣ କରି ଆନନ୍ଦର ଅଧିକାରୀ ହେବା, ସେହି ନାରୀ ହେଉଛି ପତିବ୍ରତା ନାରୀ ବା ସତୀ ନାରୀ। ପିତା, ପୁତ୍ର, ମାତା, ପ୍ରିୟଜନଙ୍କ ଠାରୁ ପତ୍ନୀର ପ୍ରିୟତମ ଏବଂ ଏକମାତ୍ର ଦେବତା ଗୁରୁ। ସ୍ୱାମୀ ପ୍ରତି ସୁସ୍ଥ ଏବଂ ସ୍ୱସ୍ଥ ଆନନ୍ଦରେ ବଞ୍ଚିପାରନ୍ତି ଏବଂ ସ୍ୱାମୀ ଯେପରି ସୁସ୍ଥ ସ୍ୱସ୍ଥ ଏବଂ ଆନନ୍ଦରେ ବଞ୍ଚିପାରନ୍ତି ବା ବର୍ଦ୍ଧନଶୀଳ ହୁଅନ୍ତି, ପତିବ୍ରତା ନାରୀ ସର୍ବଦା ଚିନ୍ତା କରେ। ପତିର ସେବା ହିଁ ତାକୁ ସ୍ୱର୍ଗରେ ପୂଜା କରି ତୋଳାଏ। ଆଉ ଗୋଟିଏ ସତୀ ନାରୀର ସୌନ୍ଦର୍ଯ୍ୟ। ସତୀ ନାରୀର ସୌନ୍ଦର୍ଯ୍ୟ ହେଉଛି ଏକ ଭୂଷଣ। ଶାରୀରିକ ରୂପ, ରଙ୍ଗ, ଭାବଭଙ୍ଗୀ, ପୋଷାକ ପତ୍ର ଆଦି ପ୍ରକୃତ ସୌନ୍ଦର୍ଯ୍ୟ ତା'ର ନୁହେଁ, ଅନ୍ତରର ଗୁଣବିଶେଷ ହେଉଛି ପ୍ରକୃତ ସୌନ୍ଦର୍ଯ୍ୟ। ଅନ୍ତରର ସୌନ୍ଦର୍ଯ୍ୟ ହେଉଛି କ୍ଷମା, ଉଦାରତା, ଅଭିମାନ ଶୂନ୍ୟତା, ବିନୟ, ସହିଷ୍ଣୁତା, ମମତା, ଶାନ୍ତି, ଧୀରତା, ବୀରତା, ପରଦୁଃଖ କାତରତା, ସେବା ଭାବ, ଅହିଂସା, ଆହୁରି ଅନେକ ଗୁଣ। ଏଗୁଡ଼ିକ ହେଉଛି ସତୀ ନାରୀର ପ୍ରକୃତ ସୌନ୍ଦର୍ଯ୍ୟ। ଆଉ ଗୋଟିଏ ରହିଲା ସତୀ ନାରୀ ପାଖରେ ଆଉ ଗୋଟିଏ ସଦ୍ଗୁଣ ରହିବା କଥା, ସେ ହେଉଛି ଲଜ୍ଜା। ଲଜ୍ଜା ହେଉଛି ସତୀ ନାରୀର ଶ୍ରେଷ୍ଠ ଆବରଣ। ଧର୍ମ ବିରୁଦ୍ଧ, ନୀତି ବିରୁଦ୍ଧ, ସମାଜ ବିରୁଦ୍ଧ, ପବିତ୍ର ପ୍ରଥାର ବିରୁଦ୍ଧ ବା ପୁରୁଷ ସଂସ୍ପର୍ଶରୁ ଦୂରେଇ ରହିବା ପାଇଁ ଯେଉଁ ସଙ୍କୋଚ ଆସେ ତାହା ହିଁ ଲଜ୍ଜା। ଆଉ ଗୋଟିଏ ରହିଲା ସତୀ ନାରୀର ବିଶେଷ ଗୁଣ, ବିନୟ ଭାବ। ବିନୟ ହେଲା ନାରୀର ଭୂଷଣ। ନିଜ ମନରେ ଗର୍ବ, ଅହଙ୍କାର, ଉଗ୍ରତା, କଠୋରତା ନ ରଖି ନମ୍ର, ସରଳ, ସ୍ନେହପୂର୍ଣ୍ଣ, ଆଦର ଭାବଯୁକ୍ତ, ମଧୁର ବ୍ୟବହାର ହିଁ ବିନୟର ଲକ୍ଷଣ। ସତୀ ନାରୀର ଆଉ ଗୋଟିଏ ଲକ୍ଷଣ ହେଉଛି ବା ସଦ୍ଗୁଣ ହେଉଛି ଧୀରତା ଏବଂ ଗମ୍ଭୀରତା। ବିପଦ ଆପଦ, ଦୁଃଖ କ୍ଲେଶ, ଭୟ, ବିବାଦ ସମୟରେ ଈଶ୍ୱରଙ୍କ ମଙ୍ଗଳମୟ ବିଧାନ ଉପରେ ଭରସା ରଖି କାର୍ଯ୍ୟ କରିବା ହିଁ ଧୀରତା। ବିପଦ ଆପଦରେ ଚଞ୍ଚଳତା ପ୍ରକାଶ ନକରି ଧୀରସ୍ଥିର ଭାବରେ ତା'ର ଉପାୟ ଚିନ୍ତା କରି ତାକୁ ସମାଧାନ କରିବା ହେଉଛି ଗୋଟିଏ ସତୀ ନାରୀ ବା ପତିବ୍ରତା ନାରୀର ପ୍ରକୃତ କର୍ତ୍ତବ୍ୟ। ଆଉ ଗୋଟିଏ ନାରୀର ସଦ୍ଗୁଣ ହେଉଛି ସରଳତା। ସରଳତା ସତୀ ନାରୀର ଆଉ ଏକ ଭୂଷଣ। କୁଟିଳା, ଅବିଶ୍ୱାସୀ ନାରୀ କେବେ ସତୀ ପତିବ୍ରତା ହୋଇପାରେ ନା। ସମସ୍ତଙ୍କୁ ବିଶ୍ୱାସ କରିନେବା, ଗୁରୁଜନଙ୍କ ନିକଟରେ ନିଜର ଦୋଷ ଦୁର୍ବଳତାକୁ ସହଜ ଏବଂ ସରଳ ଭାବରେ ପ୍ରକାଶ କରିବା ହେଉଛି ସତୀ ନାରୀର ଲକ୍ଷଣ।
ଏସବୁ କରିବାକୁ ସେ କେବେ ପଛଘୁଞ୍ଚା ଦିଏ ନା। ସତୀ ନାରୀର ଆଉ ଗୋଟିଏ ଲକ୍ଷଣ ସତ୍ୟ ବ୍ୟବହାର। ପତିବ୍ରତା ନାରୀ ସବୁ ଅବସ୍ଥାରେ ସନ୍ତୁଷ୍ଟ ରହେ। ପରଶ୍ରୀ କାତରତା ଅସହିଷ୍ଣୁତା ଲୋଭ ତୃଷ୍ଣା ତାକୁ ସ୍ପର୍ଶ କରିପାରେ ନା। ମିଥ୍ୟା ବାକ୍ୟ ମିଥ୍ୟା ଆଚରଣର ଆଶ୍ରୟ ସେ କଦାପି ନିଏ ନା। ଶ୍ରୀ ଶ୍ରୀ ଠାକୁର କହିଲେ ଗୋଟିଏ ପତିବ୍ରତା ନାରୀର ଆଉ ଗୋଟିଏ ସଦ୍ଗୁଣ ହେଉଛି ସୁଜନନ ବା ସୁଜନନୀ ହେବା। ସତୀ ନାରୀ ହିଁ ଜନ୍ମ ଦେଇପାରେ ସୁସନ୍ତାନକୁ। ସ୍ୱାମୀ ନିଷ୍ଠା ପତି ପରାୟଣା ସ୍ତ୍ରୀ ହିଁ ହୁଏ ସୁସନ୍ତାନର ଜନନୀ। ସତୀ ନାରୀ ଜନ୍ମ ଦେଇଥିବା ସନ୍ତାନ ହିଁ ହୁଏ ମାତୃଭକ୍ତ ପିତୃଭକ୍ତ ଗୁରୁଭକ୍ତ ସଞ୍ଚତ ଦକ୍ଷ ଲୋକସେବକ। ସତୀ ନାରୀ କେବଳ ସୁସନ୍ତାନକୁ ଜନ୍ମ ଦିଏ ନାହିଁ, ଦକ୍ଷତାର ସହିତ ଲାଳନ ପାଳନ କରି ଶିକ୍ଷା ଦେଇ ଗୋଟିଏ ଦକ୍ଷ ମଣିଷ କରି ସଂସାରରେ ତାକୁ ସମାଜରେ ଛିଡ଼ା କରାଏ। ଗୋଟିଏ ସତୀ ନାରୀର ଆଉ ଗୋଟିଏ ସଦ୍ଗୁଣ ହେଉଛି ଧର୍ମଶୀଳା। ପତିବ୍ରତା ନାରୀ ସ୍ୱାମୀ ନିଷ୍ଠା ସହିତ ଇଷ୍ଟନିଷ୍ଠା ବି ଖୁବ୍ ରଖିଥାଏ। ଦେବତା ଗୁରୁ ଇଷ୍ଟଙ୍କ ପ୍ରତି ଭକ୍ତି, ସ୍ୱାମୀ ଗୁରୁଜନଙ୍କ ପ୍ରତି ଭକ୍ତିଭାବ ରହିଥାଏ। ଇଷ୍ଟଙ୍କ ପ୍ରତି ସ୍ୱାମୀ ସନ୍ତାନ ସନ୍ତତିକୁ ଯୁକ୍ତ କରାଇ ଉଦ୍ବର୍ଦ୍ଧନ ଦିଗରେ ଚାଳିତ କରାଏ। ଆଉ ଗୋଟିଏ ସତୀ ନାରୀର ଲକ୍ଷଣ ହେଉଛି ସେବା ଶୁଶ୍ରୂଷା, ନାରୀ ସେବାର ପ୍ରତିମୂର୍ତ୍ତି। ପତିବ୍ରତା ନାରୀର ସେବା ହିଁ ଧର୍ମ। ପତି ସେବା, ଶାଶୁ ଶ୍ୱଶୁରଙ୍କ ସେବା, ଦେବ ସେବା, ରୋଗୀ ସେବା, ଦେଶ ସେବା ଆଉ ସାଇ ପଡ଼ିଶାର ସେବା, ଇତର ପ୍ରାଣୀମାନଙ୍କର ସେବା ଆଦିରେ ସେ ନିପୁଣା ହୋଇ ଉଠିଥାଏ। ନାରୀର ଆଉ ଗୋଟିଏ ସଦ୍ଗୁଣ କଥା ଆମେ ଯଦି ଚିନ୍ତା କରିବା, ସେ ହେଉଛି ସଂରକ୍ଷଣ। ବ୍ୟବହାର୍ଯ୍ୟ ବସ୍ତୁର ରକ୍ଷଣାବେକ୍ଷଣ, ତା'ର ଉପଯୁକ୍ତ ସଂରକ୍ଷଣ, ସାଇତି ରଖିବା, ସଜାଡ଼ି ରଖିବାରେ ସେ ସିଦ୍ଧହସ୍ତା ହୋଇଥାଏ। ସେ ହେଉଛି ପ୍ରକୃତରେ ସତୀ ନାରୀ। ସତୀ ନାରୀର ଆଉ ଗୋଟିଏ ସଦ୍ଗୁଣ ହେଉଛି ସୁରନ୍ଧନ। ଗୃହକର୍ମ ମଧ୍ୟରେ ରନ୍ଧନ ଏବଂ ପରିବେଷଣ ନାରୀର ପ୍ରଧାନ କର୍ତ୍ତବ୍ୟ। ସମସ୍ତଙ୍କର ମନ ଜାଣି ସ୍ୱାସ୍ଥ୍ୟବର୍ଦ୍ଧକ ଋତୁ ଅନୁକୂଳ ଖାଦ୍ୟ ରନ୍ଧନ କରିବା, ସମସ୍ତଙ୍କୁ ସମଭାବରେ ବଣ୍ଟନ କରିବା ଏବଂ ସଦାଚାର ଭାବରେ ରନ୍ଧନ କରିବାରେ ସତୀ ନାରୀ ସିଦ୍ଧହସ୍ତା। ଗୋଟିଏ ସତୀ ନାରୀର ଆଉ ଗୋଟିଏ ସଦ୍ଗୁଣ ହେଉଛି ପରିଶ୍ରମୀ। ପରିବାରର ସୁଖ ଶାନ୍ତି ନିର୍ଭର କରେ ନାରୀର କର୍ମ ଦକ୍ଷତା ଏବଂ କୁଶଳତା ଉପରେ। ପତିବ୍ରତା ନାରୀର ଆଉ ଗୋଟିଏ ପ୍ରଧାନ ଗୁଣ ହେଉଛି ପରିଶ୍ରମ। ଏହାରି ଉପରେ ନିର୍ଭର କରେ ତା'ର ପରିବାରର ଉନ୍ନତି। ଆଉ ଗୋଟିଏ ସତୀ ନାରୀର ମୁଖ୍ୟ ଗୁଣ ହେଉଛି ସଦାଚାର। ପତିବ୍ରତା ନାରୀ ପ୍ରଧାନତଃ ସଦାଚାରୀ ହୋଇଥାଏ। ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସଦାଚାରରେ ଧନୀ ହୋଇଥାଏ ଏହି ସତୀ ନାରୀ। ସତୀ ନାରୀ ସ୍ନେହ ମମତାର ଗନ୍ତାଘର। ପବିତ୍ରତା ନାରୀମାନେ ସ୍ୱାମୀ ପୁତ୍ର ପରିଜନ ଦୁଃଖୀ ରଖି ସମସ୍ତଙ୍କ ପ୍ରତି ସ୍ନେହ ମମତା ଭଲ ପାଇବା ରଖି ସେବାଦାନ କରିଥାନ୍ତି। ଆଉ ଗୋଟିଏ ସତୀ ନାରୀର ବହୁତ ଭଲ ଗୁଣ ହେଉଛି କ୍ଷମା। ସେ ସମସ୍ତଙ୍କୁ ସବୁବେଳେ କ୍ଷମା କରି ବୀରତ୍ୱର ଲକ୍ଷଣ ପ୍ରକାଶ କରିଥାଏ। ପତିବ୍ରତା ସତୀ ନାରୀ ସ୍ୱଭାବତଃ କ୍ଷମାଶୀଳା ହୋଇଥାନ୍ତି। ଆଉ ଗୋଟିଏ ନାରୀର ସଦ୍ଗୁଣ ହେଉଛି ସମୟାନୁବର୍ତ୍ତିତା। ପତିବ୍ରତା ନାରୀ ଅନ୍ୟ ଏକ ପ୍ରଧାନ ଭୂଷଣ ହେଉଛି ସମୟାନୁବର୍ତ୍ତିତା। ଦିନର ପ୍ରତ୍ୟେକ ମୁହୂର୍ତ୍ତ ତା'ର ବହୁ ମୂଲ୍ୟବାନ। ସେ କେବେ ସ୍ୱାମୀର ସେବା, କେବେ ଦେବ ସେବା, କେତେ ସନ୍ତାନ ସେବା, ରନ୍ଧନ କାର୍ଯ୍ୟ ଇତ୍ୟାଦି କିପରି କରିବ ତା'ର ତାଲିକାରେ ସେ କରିଦେଇଥାଏ। ତା'ର ମନ ଦର୍ପଣରେ ସେ ସବୁ ଗୁଡ଼ିକୁ ସେ ସଜାଡ଼ି ରଖିଥାଏ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ ଦୁଃଖ କଷ୍ଟ ଯାଇନା ଆସୁ ଥାକେଲ ସତୀ ଘରେ, ଶୁଭ ହଏ ବନ୍ଦନା ଗାଏ ମଳେ ଦୋଦୁଲ ଭରେ। ଅର୍ଥାତ୍ ପରିବାରରେ ଦୁଃଖ କଷ୍ଟ ପ୍ରତିକୂଳ ପରିସ୍ଥିତି ଯାହା ବି ଆସୁ, ମାଆଟି ସତୀ ବା ପତିବ୍ରତା ନାରୀଟି ଅତି ଚତୁରତାର ସହିତ ତାହାକୁ ଅତିକ୍ରମ କରାଇ ଶୁଭରେ ପରିଣତ କରାଇଥାଏ। ଫଳରେ ସେ ଘରେ ଶାନ୍ତି ସୁଖ ଫେରି ଆସିଥାଏ। ଆଉ ଗୋଟିଏ ସତୀ ନାରୀର ମୁଖ୍ୟ ଗୁଣ କ'ଣ? ଅହଙ୍କାର ଶୂନ୍ୟତା। ପତିବ୍ରତା ନାରୀର ଅହଙ୍କାର ହେଉଛି ତା'ର ସ୍ୱାମୀ। ରୂପ, ଯୌବନ, ଧନ, ମାନ, ସନ୍ତାନ, ବୁଦ୍ଧି, ଜ୍ଞାନର ଅହଙ୍କାର ଅହଙ୍କାରୀ ସେ ହେବାକୁ ଚାହେଁ ନା। ସେ ହେଉଛି ସତୀ ନାରୀ ବାକ୍ସିଧା। ସତୀତ୍ୱର ମହିମା ଅଶେଷ, ତା'ର ବର୍ଣ୍ଣନା ପ୍ରଶଂସା ଯେତେ କରାଯାଏ ସେତେ କମ୍। ଯୁଗେ ଯୁଗେ ସତୀ ନାରୀ ବାକ୍ସିଧା। ବାକ୍ସିଧାଙ୍କର ଉଦାହରଣ ଅନେକ କିଛି ଅଛି ଆମ ଭାରତବର୍ଷରେ। ସେମାନେ ହେଉଛନ୍ତି କଳାର ପୂଜାରିଣୀ। ବିଭିନ୍ନ ପ୍ରକାର କଳାକୌଶଳରେ, ଗୀତ ବାଦ୍ୟ ରଚନା, ହସ୍ତକଳାରେ ପତିବ୍ରତା ନାରୀ ନିପୁଣା ହୋଇଥାଏ।
କେବଳ ଏତିକି ନୁହେଁ, ସେ ଅନନ୍ତ ଗୁଣର ଅଧିକାରିଣୀ ହେଉଛି ସତୀ ନାରୀ ଏବଂ ଶିଶୁ ଠାକୁର ଏବଂ ଶିଶୁ ଲକ୍ଷ୍ମୀ ମା ଚାହିଁଛନ୍ତି ତ କେବଳ ସତୀ ନୁହେଁ, ପ୍ରତ୍ୟେକ ମାତୃଜାତି ଏହିପରି ପବିତ୍ର ଗୁଣଗୁଡ଼ିକୁ ନିଜ ଭିତରେ ବାସ୍ତବାୟିତ କରି ତୋଳି ନିଜକୁ ଧନ୍ୟା କରନ୍ତୁ ଏବଂ ପରିବେଶକୁ ଧନ୍ୟ କରି ତୋଳନ୍ତୁ ଏବଂ ସମାଜକୁ ଧନ୍ୟ କରି ତୋଳନ୍ତୁ। ଆଜି ଥିଲା ଏହି ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ ନୂଆ ବିଷୟବସ୍ତୁକୁ ନେଇ, ନୂଆ ଆଲୋଚନାକୁ ନେଇ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ, ଏମିତି ଶିଶୁ ଠାକୁରଙ୍କ ଭାବଧାରା ସହିତ ଯୋଡ଼ି ହୋଇକି ରୁହନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ ତାକି ଯାହା ବି ନୂଆ ଭିଡ଼ିଓ ପୋଷ୍ଟ ହେବ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଜୟ ଗୁରୁ।